ଏପରି ଏକ ଗାଁ ରହିଛି, ଦୀର୍ଘ 78 ବର୍ଷ ହେବ ଦେଶ ସ୍ୱାଧୀନତା ହେବା ପରେ ମଧ୍ୟ ସରକାରଙ୍କ ବିକାଶ କ'ଣ ସେ ଜାଣିନାହାନ୍ତି। ଜଗତସିଂହପୁର ବ୍ଲକ ସଦର ତରଡ଼ାପଡ଼ା ପଞ୍ଚାୟତ ବଡ଼ଲହଙ୍ଗା ଗ୍ରାମର ହରିଜନ ସାହି, ଯେଉଁ ସାହିରେ 15ରୁ 20 ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ରହୁଥିବା ବେଳେ ନା ଗାଁକୁ ଭଲ ରାସ୍ତାଟିଏ ହୋଇପାରିଛି, ନା କିଛି ଲୋକଙ୍କ ରହିବାକୁ ଭଲ ଘର ଖଣ୍ଡେ ଅଛି। ଏଭଳି ସ୍ତରରେ ବିଗତ ସରକାର ସମୟରେ ରାସ୍ତାଟିଏ ପାଇଁ ଆର୍ଆଇଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତରେ ଅଭିଯୋଗ କରି ବିଫଳ ହେବା ପରେ ନିରୁପାୟ ହୋଇ ରହିଛନ୍ତି। ଏଭଳି ସ୍ତରରେ କେବଳ ନିର୍ବାଚନ ସମୟରେ ନେତାମାନେ ଅଭିଯୋଗ କରି ବିଫଳ ହେବା ପରେ ନିରୁପାୟ ହୋଇ ରହିଛନ୍ତି। ଏଭଳି ସ୍ତରରେ କେବଳ ନିର୍ବାଚନ ସମୟରେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ପରେ ନେତାମାନଙ୍କ ଦେଖା ମିଳେ ନାହିଁ। ଏଭଳି ସ୍ଥିତିରେ ଗାଁରେ ରୋଗୀଟିଏ ପଡ଼ିଲେ ବର୍ଷା ଦିନେ ଆଣ୍ଠୁଏ ପାଣିରେ ପଶି ଖଟିଆରେ ରୋଗୀ ବୁହା ହେଉଥିବା ବେଳେ ଗାଁରେ କୌଣସି ଘର ଜଳିଗଲେ ଅଗ୍ନିଶମ ଗାଡ଼ିଟିଏ ଆସିପାରେ ନାହିଁ। ବିଗତ ସରକାର ସମୟରେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ଆମ ଗ୍ରାମର ଦୁଃଖ ଦୂର କରିବାକୁ, ଶୁଣିବାକୁ କାହାରି ଦର୍ଶନ ମିଳେ ନାହିଁ। କେବଳ ବିକାଶ ନାଁରେ ବିନାଶ ଆଡ଼କୁ ଆମ ଗାଁକୁ ସ୍ୱପ୍ନ ଦେଖାଇଛନ୍ତି। ବର୍ତ୍ତମାନ ସରକାର ବଦଳିବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ରାଜ୍ୟ ସରକାର ଓ ଦୁଃଖୀ, ଅରକ୍ଷିତ, ନିରାଶ୍ରୟ ଲୋକଙ୍କ ସେବକ ଭାବେ ଜଣାଶୁଣା ଥିବା ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ନିବେଦନ କରିଛନ୍ତି, କିଭଳି ରାସ୍ତାଟି ଉପରେ ପଦକ୍ଷେପ ଗ୍ରହଣ କଲେ, ସମାଧାନ କରାଗଲେ ଆମ ଗ୍ରାମବାସୀ ଉପକୃତ ହେବେ। ତାହେଲେ କେବଳ ଦେଖିବାକୁ ବାକି ରହିଲା, କେବେ ବିଧାୟକଙ୍କ ଆମ ଗାଁକୁ ପାଦ ପଡୁଛି ଓ ଆମ ଦୁଃଖ ଦୂର ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ମୋ ନାଁ ଋତୁପର୍ଣ୍ଣା ଦାସ। ମୁଁ ବଡ଼ଲହଙ୍ଗା ଗ୍ରାମର ହରିଜନ ସାହିର ଜଣେ ବାସିନ୍ଦା ଅଟେ। କେଉଁ ପଞ୍ଚାୟତ? ତଡ଼ାପଡ଼ା ପଞ୍ଚାୟତର। କ'ଣ ରହିଛି ଅଭିଯୋଗ? ଅଭିଯୋଗ ରହିଛି ଯେ ସ୍ୱାଧୀନତା ପରଠାରୁ 78 ବର୍ଷ ହେଲାଣି, ଆମ ସାହିକୁ ରାସ୍ତାଟିଏ ନାହିଁ। ରୋଗୀଟେ ନେବା ପାଇଁ ବି ଆମ ଏ କାଦୁଅରେ କାନ୍ଧରେ ପକେଇକି ରୋଗୀକି ରାସ୍ତା ପର୍ଯ୍ୟନ୍ତ ନେଇକି ଯାଉଛୁ, ଗାଡ଼ି ପର୍ଯ୍ୟନ୍ତ। ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ବି ରାସ୍ତାଟିଏ ନାହିଁ, ବହୁତ ଅସୁବିଧାରେ ହେଉଛନ୍ତି। ଆମେ ପୂର୍ବତନ ସରକାରଙ୍କୁ ବହୁତ ଥର ଅଭିଯୋଗ କଲା ପରେ ବି ସରକାର ଆମ କଥା କିଛି ବି ଆଜି ପର୍ଯ୍ୟନ୍ତ ହେଲାଣି ଶୁଣୁନାହାନ୍ତି। ତେଣୁ ଆମେ ନୂତନ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମକୁ ଯଦି ଏଇ ଅସୁବିଧାର ସମ୍ମୁଖୀନ କରନ୍ତୁ, ଆମେ ଚିର ଉପକୃତ ଲାଭ କରିବୁ। ଏଠି କେତେ ବସ୍ତି ବାସିନ୍ଦା ରହୁଛ? ଆମେ ଏଠି 15 ଘର ଉପରେ ଅଛୁ। କେତେ ଖଣ୍ଡେ ଲୋକ? 100-200 ଖଣ୍ଡ ଲୋକ ହେବେ। ରହିଲେଣି? ଆଜ୍ଞା। ତ ଏପରି ସ୍ତରରେ କେଉଁଠି କେଉଁଠି ସବୁ ଅଭିଯୋଗ କରିଛନ୍ତି? ଆମେ ବିଡ଼ିଓଙ୍କୁ ଦେଇଛୁ, ତହସିଲରେ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଏମ୍ଏଲ୍ଙ୍କୁ ବି ଦେଇଛୁ, ଲିଖିତ ଆକାରରେ ଦେଇଛୁ, ଆର୍ଆଇଙ୍କୁ ବି ଦେଇଛୁ। କିଛି ବି ଅଭିଯୋଗ ଆମର ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। କେବେ ଦେଇଥିଲେ? ଆମେ ପୂର୍ବତନ ସରକାରଙ୍କୁ ବି ଦେଇଥିଲୁ। ଏସବୁ ଅଭିଯୋଗ କେବେ ଦେଇଥିଲେ? ପୂର୍ବ ଯେଉଁ ସରକାର ଥିଲେ ଆଜ୍ଞା, ପୂର୍ବ ସରକାର ଥିଲାବେଳେ ଏଇସବୁ ଅଭିଯୋଗ ଦେଇଥିଲୁ। ସରକାର ଆମ କଥା କିଛି ବି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ନିର୍ବାଚନ ସମୟରେ ଆସନ୍ତି? ନିର୍ବାଚନ ସାର୍, ଆସିବେନି କେମିତି? ଭୋଟ ନା, ସେତେବେଳେ ନିର୍ବାଚନ ପାଇଁ କେମିତି ଆସିବେନି? ଆସନ୍ତି, ଭୋଟ ବି ଆମେ ଦଉଛୁ। ହେଲେ କିଛି ଶୁଣୁନାହାନ୍ତି ଆମ କଥା। ଥାଏ। ପ୍ରତିଶ୍ରୁତି ଦଉଛନ୍ତି, ହେଲେ ଭୋଟ ସରିଲା ପରେ, ଭୋଟ ନେଲା ପରେ ଆଉ କିଛି ନେତା ମନ୍ତ୍ରୀଙ୍କର ଦେଖା ନାହିଁ। ଆମେ ଯୋଉ ଅସୁବିଧାରେ ଅଛୁ, ସେଇ ଅସୁବିଧାରେ ଆଜି ପର୍ଯ୍ୟନ୍ତ ହିଁ ଅଛୁ। ବର୍ତ୍ତମାନ କ'ଣ କହିବେ? ସରକାର ବଦଳିଛି। ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଏହି ରାସ୍ତାଟି ପ୍ରଦାନ କରାଯାଉ। ଆସିକି ତଦନ୍ତ କରାଯାଉ, ମାପ କରାଯାଉ, ତାପରେ ରାସ୍ତାଟି ପ୍ରଦାନ କରାଯାଉ। ଏଠି ପ୍ରାଇଭେଟ ଜାଗା ରହିଛି ବୋଲି ଯାହା ଶୁଣିବାକୁ ମିଳୁଛି, ଗଭର୍ଣ୍ଣମେଣ୍ଟ ଜାଗା ବି ରହିଛି। ଯେହେତୁ ଆମ ସାହିକି ରାସ୍ତା ଆସୁଛି, ଆମେ ବି ରାଜି ଅଛୁ ଆମ ଜାଗାରେ ରାସ୍ତା ଯାଉ ବୋଲି। ଆମେ ତ ମନା କରୁନି କି ଆମ ରାସ୍ତାରେ ଯାଉ, ଆମ ଜାଗାରେ ରାସ୍ତା ଯାଉନି। ତାହେଲେ ଅସୁବିଧା କେଉଁଠି ଅଛି? ସରକାର ତ ଆମ କଥା ଶୁଣୁନାହାନ୍ତି, ଆଉ ଅସୁବିଧା କୋଉଠି? ସରକାର ଚାହିଁଲେ ସିନା ରାସ୍ତା ଆସିବ। ଆମେ କ'ଣ ସାଧାରଣ ମାନବ? ଆମେ କେମିତି ରାସ୍ତାଟାକୁ ଆଣିପାରିବୁ? ଆମ ପାଖରେ ଅର୍ଥ ନାହିଁ ନା, ସମ୍ବଳ ନାହିଁ ଆମ ପାଖରେ ରାସ୍ତାଟିଏ ତିଆରି କରିବା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ ରାସ୍ତାଟିଏ ପ୍ରଦାନ କରାଯାଉ। କ'ଣ ରହିଛି ଅଭିଯୋଗ? କାହିଁକି ଏଠି ସମସ୍ତେ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି? ଆମର ସାହି ଭିତରକୁ ରୋଡ଼ ନାହିଁ ବୋଲିକି ଆମେ ଅଭିଯୋଗ କରୁଛୁ। ଆଉ ଆମର ରୋଡ଼ଟା ହେଇପାରୁନାହିଁ, ଯେହେତୁ ଆମର ହରିଜନ ସାହି ଅଛି। ଆମର ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ଆମର ଅଭିଯୋଗ, କିନ୍ତୁ କେହି ଆମ ଅଭିଯୋଗ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ କି ଆମର ରୋଡ଼ ବି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯିବା ଆସିବା କରିବା ପାଇଁ ଯାଇପାରୁନୁ। ଆମର ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ମେଡ଼ିକାଲ ଯେକୌଣସି ଏମର୍ଜେନ୍ସି କେସ୍ ହେଉଛି ବି କେହି ଆମର ମାନେ ଗାଡ଼ି ଆସିପାରୁନାହିଁ। ବହୁତ ଲୋକ ହଇରାଣ ହେଉଛନ୍ତି। ଆମର ଯେକୌଣସି ଧର ଅଗ୍ନିର ବିପର୍ଯ୍ୟୟ ହେଉଛି, ଆମର ଗାଡ଼ି ଫାଡ଼ି କିଛି ଆସିପାରୁନାହିଁ, ଅଗ୍ନିଶମ ବାହିନୀ ଗାଡ଼ି ଆସିପାରୁନାହିଁ। ଆଉ ଏଇସବୁ ଅସୁବିଧା। ଏଭଳି କେତେ ବର୍ଷ ହେଲା ଏମିତି ପଡ଼ିଛ? ଆମର 100 ବର୍ଷ ପୂର୍ବରୁ ଏମିତି ଏଇଠି ରହିଛୁ, ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ବିଗତ ସରକାରର। ଆମେ ବହୁତ ଅଭିଯୋଗ ଆମେ ଆଣିଥିଲୁ, କିନ୍ତୁ କିଛି ଆମର ସଫଳ ହେଲା ନାହିଁ। ବିକାଶର ସ୍ୱପ୍ନ ଦେଇ ସେମାନେ ବିନାଶ ଆମର କରିଛନ୍ତି, କିଛି ସୁଫଳ ମିଳିନାହିଁ। ସରକାର ବଦଳିଛି, ଆମେ ଚାହୁଁଛୁ ଆମର ଟିକେ ସୁବିଧା ହେବା ପାଇଁ। କ'ଣ ସୁବିଧା ହେବ? ଆମ ରୋଡ଼ଟା କେମିତି ହେବ, ସେଇ ବିଷୟରେ ଆମେ ଆଜି ଏଇଠି ଏକଜୁଟ ହୋଇଛୁ। ହଁ ମାଉସୀ, ତମ ନାଁ କ'ଣ? ଅନିତା ଦାସ। କ'ଣ ରହିଛି ଅଭିଯୋଗ? ରାସ୍ତା ନାହିଁ, ଆମ ସାଇକି ରାସ୍ତା ନାହିଁ। ଆମେ ଏଇଠି 150 ଲୋକ ରହିଲୁ ଛୁଆ ପିଲା ଧରିକିରି। ସମସ୍ତେ ଆସୁଛନ୍ତି ଭୋଟ ବେଳେ, ସମସ୍ତେ ମାଲ ଧନଲ ବାପାଲ ମାଉସୀ ମଉସା କହିକିରି ଭୋଟଟେ ନେଇଯାଉଛନ୍ତି, ଆମର ଅଭିଯୋଗଟା ଶୁଣୁନାହାନ୍ତି। କିନ୍ତୁ ଏ ସରକାର ଆସିଛନ୍ତି, ଆମେ ତାଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଆମେ ସେଇଟା ଶୁଣନ୍ତୁ। ଆମେ ସେଇ ତଳେ ରହିକି ରହିଛୁ। ଏଠି କେତେ ବର୍ଷ ହେଲା ଏମିତି ରହିଲେଣି? ଏମିତି 100 150 ବର୍ଷ ହବ ବାବା। ଗାଁକୁ ନେତା ଆସନ୍ତିନି? ମନ୍ତ୍ରୀ ଗାଁକୁ ଆସନ୍ତି, କଥା ଦିଅନ୍ତି, ହଁ ଆମେ କରିଦେବୁ, ଏସା କରିଦେବୁ, ତେସା କରିଦେବୁ, ଏପଟେ ଦେବୁ, ସେପଟେ ଦେବୁ, ଲାଇଟ୍ ଦେବୁ, ପାଣି ଦେବୁ, ସବୁ ଦେବୁ। ଦେଖନ୍ତୁ, କିଛି ନାହିଁ, ଆମେ ଯାହା ସେଇଆ। ବର୍ଷା ଦିନେ କେମିତି ବର୍ଷା କ'ଣ ଦିନେ ତ ଯେମିତି ପିଲା ଛୁଆ ଯାଉଛନ୍ତି ସ୍କୁଲକୁ, ମା ମାନେ ଟେକିକି ନେଇକି ରୋଡରେ ଛାଡ଼ିବେ, ପିଲାମାନେ ଯିବେ। ଯଦି ଗୋଟେ ରୋଗୀଟେ ପଡ଼ିଥିବ କି ଘରେ ନିଆଁ ଲାଗିଗଲା, ଗାଡ଼ି ଆସେ? କିଛି ନାହିଁ, ଗାଡ଼ି କୋଉଠିକି ଆସିବ? ରୋଡ ତ ନାହିଁ, ଗାଡ଼ି କୋଉଠି ଆସିବ? ଏମାନଙ୍କର ପ୍ରତିଶ୍ରୁତି ହେଉଛି ଏଇଆ। ରୋଗୀମାନଙ୍କୁ କେମିତି ନେଇକି ଯାଆନ୍ତି? ଆଉ ରୋଗୀମାନଙ୍କୁ କାନ୍ଧରେ ପକେଇକି ନେଇକି ଯିବେ, ଆଉ କ'ଣ କରିବେ? ଆଉ ରୋଗୀଟା ମଲେ ମରିବ, ବଞ୍ଚିଲେ ବଞ୍ଚିବ, ତେଣିକି ରୋଗୀର ଭାଗ୍ୟ। ହଁ, ଭୋଟ ଦିଉ, ଆଉ ନାଗରିକ ଯେତେବେଳେ ଭୋଟ ଖଣ୍ଡେ କେମିତି ନ ଦେବୁ? ଆମେ ନାଗରିକ ହେଇ ବଞ୍ଚୁଛୁ ନା, ଆମେ ତାଙ୍କୁ ବଞ୍ଚଉଛୁ, କିନ୍ତୁ ସେମାନେ ଆମକୁ ବଞ୍ଚଉନାହାନ୍ତି। ବର୍ତ୍ତମାନ ସରକାର ବଦଳିଛି, କ'ଣ ଚାହୁଁଛି? ସରକାର ବଦଳିଛି, ଯଦି ଶୁଣିବେ ଶୁଣିବେ, ଯେ ତାଙ୍କରି ଭଳିଆ ହେବେ ହେବେ, ଆଉ କ'ଣ ଅଛି? ଆମର କିଛି ନାହିଁ। ଆମର ଏତିକି ଅଭିଯୋଗ, ଏ ସରକାର ଆସିଛନ୍ତି, ଯଦି ଶୁଣିବେ ଶୁଣନ୍ତୁ, ଆଉ ନା ଆମର ବି କିଛି କହିବାର ନାହିଁ। ଆଉ ଆମେ ତ ଭୋଗି ଆସୁଛୁ ନା ଦୁଃଖ କଷ୍ଟ, ପିଲା ଛୁଆ ଆମ ଆସି ବୁଢ଼ୀ ହେଲୁଣୁ, ଆମେ ବି ଭୋଗୁଛୁ।